ଆଜି ଆମେ ଟେନ୍ସ ପଢ଼ିବା। ଇଂଲିଶ ଶିଖିବା ପାଇଁ, କହିବା ପାଇଁ ଆଣ୍ଡ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା ପାଇଁ ଟେନ୍ସ ଜାଣିବା ବହୁତ ଜରୁରୀ। ଇଂଲିଶ ଯଦି ଆମେ କହିବାକୁ ଚାହିଁବା ବା ଶିଖିବାକୁ ଚାହିଁବା ତାହେଲେ ଆମକୁ ଫାର୍ଷ୍ଟ ବେସିକ୍ରୁ ଷ୍ଟାର୍ଟ କରିବାକୁ ପଡ଼ିବ, ଯେଉଁଟାକି ଟେନ୍ସ। ଟେନ୍ସ ଜାଣିଗଲେ ଆମେ ଇଂଲିଶରେ ଷ୍ଟ୍ରଙ୍ଗ ବି ହୋଇପାରିବା। ବଟ୍ ଆଜି ଆମେ ଟେନ୍ସକୁ ଗୋଟେ ଡିଫରେଣ୍ଟ ୱେରେ ପଢ଼ିବା, ଯେମିତିକି କମ୍ବାଇନ୍ ୱେରେ ପଢ଼ିବା। ଲାଇକ୍ ଆମେ ଯଦି ଇଣ୍ଡେଫିନେଟ୍ ଟେନ୍ସ ପଢ଼ିବା ତାହେଲେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ପଢ଼ିବା ସହିତ ପାଷ୍ଟ ଇଣ୍ଡେଫିନେଟ୍ ଆଣ୍ଡ ଫ୍ୟୁଚର୍ ଇଣ୍ଡେଫିନେଟ୍କୁ ବି ଆଟ୍ ଏ ଟାଇମ୍ ଷ୍ଟଡି କରିବା, ଯାହାଦ୍ୱାରା ଆମେ ଜାଣିପାରିବା କି ବେସିକ୍ କ୍ଲିଅର୍ ହେବା ସହିତ ବେସିକ୍ ଷ୍ଟ୍ରଙ୍ଗ ହୋଇପାରିବା କି କେଉଁ ହେଲ୍ପିଂ ଭର୍ବ ୟୁଜ୍ ହେଉଛି ଆଣ୍ଡ ତା ସହିତ ମେନ୍ ଭର୍ବ କ'ଣ ୟୁଜ୍ ହେଉଛି, ମିନିଂ କ'ଣ ରହୁଛି ପ୍ରେଜେଣ୍ଟ ପାଷ୍ଟ ଫ୍ୟୁଚର୍ରେ। ସେସବୁ ଯଦି ଆମେ ଆଟ୍ ଏ ଟାଇମ୍ ଜାଣିବା ତାହେଲେ ଆମର ବେସିକ୍ କ୍ଲିଅର୍ ହେବା ସହିତ ଷ୍ଟ୍ରଙ୍ଗ ବି ହେବ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଫାର୍ଷ୍ଟ ଆମେ ଜାଣିବା କି ଟେନ୍ସ ଟାଇପ୍ସ ଅଫ୍ ଟେନ୍ସ, ଯେମିତିକି ଆମର ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଣ୍ଡ ଫ୍ୟୁଚର୍ ଟେନ୍ସ ରହିଛି। ତ ଟେନ୍ସ ଆମେ ଜାଣିଲେ କି ପ୍ରେଜେଣ୍ଟ ଟେନ୍ସ କହିଲେ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ କହିଲେ ଅତୀତ କାଳ, ଆଣ୍ଡ ଫ୍ୟୁଚର୍ ଟେନ୍ସ କହିଲେ ଭବିଷ୍ୟତ କାଳ ବା ଭବିଷ୍ୟତ କାଳ ବା ସମୟ ବି କୁହାଯାଏ, ଫ୍ୟୁଚର୍ ଟାଇମ୍ ବି କୁହାଯାଏ। ଓକେ, ଏବେ ଆମେ ଟେନ୍ସର କ୍ୟାଟେଗୋରିଜ୍ ଜାଣିବା। ଯେମିତିକି ପ୍ରେଜେଣ୍ଟ ଟେନ୍ସକୁ ଫୋର୍ ଟାଇପ୍ସରେ ଡିଭାଇଡ୍ କରାଯାଇଛି ବା ପ୍ରେଜେଣ୍ଟ ଟେନ୍ସର ଫୋର୍ କ୍ୟାଟେଗୋରିଜ୍ ରହିଛି, ଯେମିତିକି ପ୍ରେଜେଣ୍ଟ ଇଣ୍ଡେଫିନେଟ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପରଫେକ୍ଟ ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେମିତି ପାଷ୍ଟ ଟେନ୍ସର ବି ଫୋର୍ କ୍ୟାଟେଗୋରି ରହିଛି, ଯେମିତିକି ପାଷ୍ଟ ଇଣ୍ଡେଫିନେଟ୍, ପାଷ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେମିତି ଫ୍ୟୁଚର୍ର ବି ସେଇ ସେମ୍ ଫୋର୍ କ୍ୟାଟେଗୋରି ରହିଛି। ତାହେଲେ ଏବେ ଆମେ ଟେନ୍ସର ଆମର ପ୍ରେଜେଣ୍ଟ ପାଷ୍ଟ ଫ୍ୟୁଚର୍ ଟେନ୍ସର କ୍ୟାଟେଗୋରି ଜାଣିଗଲେ, ଏବେ ଆମେ ଆହୁରି ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଆମେ ଜାଣିବା କି ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ କ'ଣ କ'ଣ ରହିଛି ଆଣ୍ଡ କେଉଁ ଟେନ୍ସରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା, ସେସବୁ ବି ଜାଣିବା ବହୁତ ଜରୁରୀ। ଯେମିତି ଆମେ ଜାଣିବା କି ଆମର ଯେମିତିକି ଇଣ୍ଡେଫିନେଟ୍, କଣ୍ଟିନ୍ୟୁଅସ୍ ଆଣ୍ଡ ପରଫେକ୍ଟ, ଏଠି ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ର ନେଇନେ, କ'ଣ ପାଇଁ ନା ପରଫେକ୍ଟରେ ଯାହା ବି ହେଲ୍ପିଂ ଭର୍ବ ଅଛି ସେ ସବୁ ସେମ୍ ହେଲ୍ପିଂ ଭର୍ବସ୍ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥାଏ, ଖାଲି ବିନ୍ ହିଁ ଆଡ଼୍ ହୋଇଥାଏ। ଓକେ, ସୋ ଫାର୍ଷ୍ଟ ଆମେ ଦେଖିବା କି ପ୍ରେଜେଣ୍ଟ ଟେନ୍ସର। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ହେଲ୍ପିଂ ଭର୍ବ କ'ଣ ୟୁଜ୍ ହୋଇଥାଏ ନା ଡୁ, ଡଜ୍। ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ୟୁଜ୍ ଆମ ଆର୍ ୟୁଜ୍ ହୋଇଥାଏ ଆଣ୍ଡ ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟରେ ଆମର ହାଜ୍ ହାଭ୍ ୟୁଜ୍ ହୋଇଥାଏ ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହାଜ୍ ହାଭ୍ ପ୍ଲସ୍ ଦିନ୍ ୟୁଜ୍ ହୋଇଥାଏ। ସେମିତି ପାଷ୍ଟ ଇଣ୍ଡେଫିନେଟ୍ରେ ହେଲ୍ପିଂ ଭର୍ବ ଡିଡ୍ ୟୁଜ୍ ହୋଇଥାଏ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ୱାଜ୍ ୱାର୍ ୟୁଜ୍ ହୋଇଥାଏ, ପାଷ୍ଟ ପରଫେକ୍ଟରେ ହାଡ୍ ୟୁଜ୍ ହୋଇଥାଏ ଆଣ୍ଡ ସେମିତି ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଆମେ ୱିଲ୍ ୟୁଜ୍ କରିଥାଉ, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ୱିଲ୍ ବି ଆଣ୍ଡ ଫ୍ୟୁଚର୍ ପରଫେକ୍ଟରେ ୱିଲ୍ ହାଭ୍ ୟୁଜ୍ ହୋଇଥାଏ। ତାହେଲେ ଏବେ ଆମେ ଆମର ଯେତେକ ବି ହେଲ୍ପିଂ ଭର୍ବସ୍ ଥିଲା ଆମେ ଜାଣିଗଲେ, ବଟ୍ ଏଇ ଷ୍ଟ୍ରକ୍ଚର୍ ଆମକୁ ଜାଣିବା ବହୁତ ଜରୁରୀ, ଯେଉଁଟାକି ଯଦି ଆମେ ଇଂଲିଶରେ କିଛି ସେଣ୍ଟେନ୍ସ କହିବାକୁ ଚାହିଁବା ବା ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବାକୁ ଚାହିଁବା, ଏହି ଷ୍ଟ୍ରକ୍ଚର୍ ବିନା ଆମେ ଟ୍ରାନ୍ସଲେଟ୍ କରିପାରିବାନି। ତାହେଲେ ଷ୍ଟ୍ରକ୍ଚର୍ ଆମର କ'ଣ ରହିଛି ନା, ଫାର୍ଷ୍ଟ ଆମର ସବଜେକ୍ଟ ଆସିବ, ଦେନ୍ ଆମର ହେଲ୍ପିଂ ଭର୍ବ, ଦେନ୍ ଆମର ମେନ୍ ଭର୍ବ ରହିବ, ଦେନ୍ ଅବଜେକ୍ଟ ରହିବ। ତାହେଲେ ଏଇ ଷ୍ଟ୍ରକ୍ଚର୍କୁ ଆମକୁ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବା। ଓକେ, ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ ପ୍ଲସ୍ ଭର୍ବ ପ୍ଲସ୍ ଅବଜେକ୍ଟ। ତାହେଲେ ଏବେ ଆମେ ହେଲ୍ପିଂ ଭର୍ବ ଜାଣିଲେ, ତା ସହିତ ଏବେ ଆମେ ଜାଣିବା କି ଏଇସବୁ ହେଲ୍ପିଂ ଭର୍ବସ୍ ଆମେ କେଉଁ ସବଜେକ୍ଟ ପାଖରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା, ଏବେ ଆମେ ସେଇଟା ଜାଣିବା। ସବଜେକ୍ଟ କହିଲେ ଯେମିତିକି ଆମର ଆଇ, ୱି, ହି, ସି, ଦେ, ଇଟ୍ ବା ନେମ୍। ନେମ୍ କହିଲେ ଯେକୌଣସି ବସ୍ତୁର ନାମ ହେଉ ବା ଯେକୌଣସି ବ୍ୟକ୍ତିର ନାମ ହେଉ, ଯେକୌଣସି ନାମ ପାଖରେ ଆମେ ସେଇଟା ବି ଆମର ଗୋଟେ କ'ଣ ସବଜେକ୍ଟ। ତାହେଲେ କେଉଁ ସବଜେକ୍ଟ ପାଖରେ ଆମେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା ନା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ କହିଲେ ହି, ସି, ଇଟ୍ ଆଣ୍ଡ ନେମ୍। ତାହେଲେ ଏହା ପାଖରେ ଆମେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା ନା ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ କରିବା, ଯେଉଁଟାକି ଡଜ୍, ଇଚ୍, ୱାଚ୍ ଆଣ୍ଡ ହ୍ୟାଜ୍। ଏଇ ଚାରିଟା ହେଲ୍ପିଂ ଭର୍ବ ଆମେ କେଉଁଠି ୟୁଜ୍ କରିବା ନା ହି, ସି, ଇଟ୍ ଆଣ୍ଡ ନେମ୍ ପାଖରେ। ଆଣ୍ଡ ଆମର ଯେଉଁ ଆଉ ଯେଉଁ ହେଲ୍ପିଂ ଭର୍ବ ରହିଛି କି ହାର୍ଡ଼, ଡିଡ୍ ଆଣ୍ଡ ୱିଲ୍, ଏ ତିନିଟା ହେଲ୍ପିଂ ଭର୍ବ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ଓକେ, ସବୁ ସବଜେକ୍ଟ ପାଖରେ ଆମେ ହାର୍ଡ଼, ଡିଡ୍ ଆଣ୍ଡ ୱିଲ୍କୁ ୟୁଜ୍ କରିପାରିବା, ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଯେମିତିକି ଆମର ଆଇ, ୱି, ହି, ସି, ଦେ, ଇଟ୍, ନେମ୍, ଏ ସବୁ ସବଜେକ୍ଟ ପାଖରେ ଆମେ ହାର୍ଡ଼, ଡିଡ୍ ଆଣ୍ଡ ୱିଲ୍କୁ ୟୁଜ୍ କରିପାରିବା। ଆଣ୍ଡ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଯେଉଁ ଆମର ରହିଛି ହି, ସି, ଇଟ୍ ଆଣ୍ଡ ନେମ୍ ପାଖରେ ଆମେ କେବଳ ଡଜ୍, ଇଜ୍, ୱାଚ୍ ଆଣ୍ଡ ହାଜ୍କୁ ହିଁ ୟୁଜ୍ କରିବା, ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଓକେ, ଏବେ ଆମେ ଭର୍ବସ୍ ବିଷୟରେ ଜାଣିଲେ, ତାହେଲେ ଏବେ ଆମେ ଟେନ୍ସ ବିଷୟରେ ଜାଣିବା। ସୋ ଫାର୍ଷ୍ଟ ଆମେ ଜାଣିବା କି ଇଣ୍ଡେଫିନେଟ୍ ଟେନ୍ସ। ଇଣ୍ଡେଫିନେଟ୍ ଟେନ୍ସ ଆମେ ଜାଣିବା ଆଣ୍ଡ ପ୍ରେଜେଣ୍ଟ ପାଷ୍ଟ ଫ୍ୟୁଚର୍ରେ ଇଣ୍ଡେଫିନେଟ୍ ଟେନ୍ସର ଷ୍ଟ୍ରକ୍ଚର୍ କ'ଣ ରହିଛି, ରୁଲ୍ସ କ'ଣ ରହିଛି, ତା ସହିତ ମିନିଂ କ'ଣ ରହିଛି, ସେସବୁ ବିଷୟରେ ଜାଣିବା। ସୋ ଫାର୍ଷ୍ଟ ଆମେ ଜାଣିବା କି ପ୍ରେଜେଣ୍ଟ ଇଣ୍ଡେଫିନେଟ୍। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ତା'ର ଷ୍ଟ୍ରକ୍ଚର୍ କ'ଣ ରହୁଛି ନା, ଫାର୍ଷ୍ଟ ଆମର ସବଜେକ୍ଟ ରହିବ, ଦେନ୍ ଆମର ଭର୍ବ ରହିବ, ଭର୍ବ ସହିତ ଆମେ ଏସ୍ ନହେଲେ ଇଏସ୍ ଆଡ଼୍ କରିବା, ଯେଉଁଟାକି ଆମର ଭର୍ବର ଫିଫ୍ଥ ଫର୍ମ। ଓକେ, ଭର୍ବର ଫିଫ୍ଥ ଫର୍ମ ହେଉଛି ଭର୍ବ ସହିତ ଆମେ ଯଦି ଏସ୍ ବା ଇଏସ୍ ଆଡ଼୍ କରିବା ସେଇଟା ଭର୍ବର
ଫେଜ୍ ଫର୍ମ ହୋଇଯିବ। ଦେନ୍ ଆମର ଅବଜେକ୍ଟ ଆସିବ, ସବଜେକ୍ଟ ପ୍ଲସ୍ ଭର୍ବ ପ୍ଲସ୍ ଅବଜେକ୍ଟ। ତାହେଲେ ଏଠି ଆମର ଭି ଫାଇଭ୍ ଆମେ କହିବା, ସବଜେକ୍ଟ ପ୍ଲସ୍ ଭି ଫାଇଭ୍ ପ୍ଲସ୍ ଅବଜେକ୍ଟ। ତା'ର ମିନିଂ କ'ଣ ହୋଇଯିବ ନା, ଯାଏ, ଦେଖେ, ଖାଏ, ବସେ, ନାଚେ, ଗାଏ, ଖେଳେ, ବା ଯାଏ, ଯାଉ, ଯାଆନ୍ତି, ଖାଏ, ଖାଉ, ଖାଆନ୍ତି, ଏମିତି ଟାଇପ୍ର ୱାର୍ଡ଼ସ୍ ଆସୁଥିଲେ, ସେଇଟା ଆମର ହୋଇଯିବ ପ୍ରେଜେଣ୍ଟ ଇନ୍ଡେଫିନେଟ୍। ସେମିତି ନେକ୍ସଟ୍ ହେଉଛି ପାଷ୍ଟ, ପାଷ୍ଟ ଇନ୍ଡେଫିନେଟ୍ ଆମର ହୋଇଯିବ କ'ଣ ନା, ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ଭି ଟୁ, ବା ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ଯେମିତି ଆମେ କହିବା ଗୋ, ଗୋର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ତ ସେଇ ୱେଣ୍ଟ ମିନ୍ସ ଭି ଟୁ। ପାଷ୍ଟ ଇଣ୍ଡେଫିନେଟ୍ରେ ଆମେ ଭର୍ବର ସେକେଣ୍ଡ ଫର୍ମ ହିଁ ସବୁବେଳେ ୟୁଜ୍ କରିବା, ସବଜେକ୍ଟ ପ୍ଲସ୍ ଭି ଟୁ ପ୍ଲସ୍ ଅବଜେକ୍ଟ। ଆଣ୍ଡ ତା'ର ମିନିଂ ହୋଇଯିବ ଗଲା, ଖାଇଲା, ପଢ଼ିଲା, ନାଚିଲା, ଗାଇଲା, ବସିଲା, ଉଠିଲା, ହସିଲା, ତ ଏମିତି ଟାଇପ୍ର ୱାର୍ଡ଼ସ୍ ଆସୁଥିଲେ, ସେଇଟା ଆମର ହେଇଯିବ ପାଷ୍ଟ ଇଣ୍ଡେଫିନେଟ୍। ଓକେ, ନେକ୍ସଟ୍ ହେଉଛି ଫ୍ୟୁଚର୍ ଇଣ୍ଡେଫିନେଟ୍। ଫ୍ୟୁଚର୍ ଇଣ୍ଡେଫିନେଟ୍ର ଷ୍ଟ୍ରକ୍ଚର୍ ହେଉଛି ସବଜେକ୍ଟ ପ୍ଲସ୍ ୱିଲ୍ ଆସିବ, ଦେନ୍ ୱିଲ୍ ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ଦେନ୍ ଆମର ଅବଜେକ୍ଟ ଆସିବ, ସବଜେକ୍ଟ ପ୍ଲସ୍ ୱିଲ୍ ପ୍ଲସ୍ ଭି ୱାନ୍ ପ୍ଲସ୍ ଅବଜେକ୍ଟ। ଯେମିତି ତା'ର ମିନିଂ ହୋଇଯିବ କି ଯିବ, ଖାଇବ, ଖେଳିବ, ବସିବ, ହସିବ, ନାଚିବ, ଗାଇବ, ଏମିତି ଟାଇପ୍ର ୱାର୍ଡ଼ସ୍ ଯଦି ଆସୁଥିବ, ସେଇଟା ଆମର ହୋଇଯିବ ଫ୍ୟୁଚର୍ ଇଣ୍ଡେଫିନେଟ୍ ହୋଇଯିବ। ଓକେ, ଯିବ, ଖାଇବ, ବା ଯିବୁ, ଖାଇବୁ, ବସିବୁ, ଖେଳିବୁ, ନାଚିବୁ, ଗାଇବୁ, ହସିବୁ, ଗପିବୁ, ଯେ ବି ଏମିତି ଟାଇପ୍ର ଯାହା ବି ସେଣ୍ଟେନ୍ସ ଆସିବ, ସେଇଟା ଆମର ହୋଇଯିବ ଫ୍ୟୁଚର୍ ଇଣ୍ଡେଫିନେଟ୍। ଆମେ ଜାଣିଛେ କି ଛଅ ଛା ଛି ଛୁ ଥିଲେ ସେଇଟା ଆମର ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରେ, ସେମିତି ଲ ଲା ଲି ଲୁ ଥିଲେ ଏଇଟା ଆମର ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରେ, ସେମିତି ବ ବା ବି ବୁ ଥିଲେ ଏଇଟା ଆମର କ'ଣ ଫ୍ୟୁଚର୍ ଟେନ୍ସକୁ ଇଣ୍ଡିକେଟ୍ କରେ, କି ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ବ ବା ବି ବୁ ଥିବ ସେଇଟା ଆମେ ଜାଣିବା କି ଫ୍ୟୁଚର୍ ଟେନ୍ସ। ସେମିତି ଲ ଲା ଲି ଲୁ ଥିଲେ ପାଷ୍ଟ ଟେନ୍ସ, ସେମିତି ଛଅ ଛଅ ଛି ଛୁ ଥିଲେ ସେଇଟା କ'ଣ ଆମର ହୋଇଯିବ ପ୍ରେଜେଣ୍ଟ ଟେନ୍ସ। ତ ଏବେ ଆମେ ସବୁ ଟେନ୍ସର ଆମର ଯେତେକ ବି ଇଣ୍ଡେଫିନେଟ୍ ରହିଲା, ପ୍ରେଜେଣ୍ଟ ପାଷ୍ଟ ଫ୍ୟୁଚର ଇଣ୍ଡେଫିନେଟ୍ ରହିଲା, ସେ ସବୁର ମିନିଂ ଆମେ ଜାଣିଗଲେ। ଏବେ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଆହୁରି ଡିଟେଲ୍ସରେ ଜାଣିବା ବା ଆହୁରି ପ୍ରାକ୍ଟିସ୍ କରିବା। ଯେମିତି ଆମେ କହିବା ସେ ଯାଏ, ସେ ଯାଏ ହି ଗୋଜ୍, ସେ ଯାଏ ହି ଗୋଜ୍, ଯଦି ମୁଁ କହିବି ସେମାନେ ଯାଆନ୍ତି ଦେ ଗୋ, ତାହେଲେ ଗୋ ମୁଁ କ'ଣ ପାଇଁ ୟୁଜ୍ କଲି, କି ଦେ ପାଖରେ ଗୋ ଆଣ୍ଡ ହି ପାଖରେ ଗୋଜ୍, କାରଣ ହି ହେଉଛି ଆମର ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ସିଙ୍ଗୁଲାର ସବଜେକ୍ଟ ପାଖରେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା କି ଗୋଜ୍, ଆଣ୍ଡ ଦେ ହେଉଛି ପ୍ଲୁରାଲ ସବଜେକ୍ଟ, ତ ତା ପାଖରେ ପ୍ଲୁରାଲ ଭର୍ବ ୟୁଜ୍ କରିବା କି ଗୋ, ଗୋ ହେଉଛି ପ୍ଲୁରାଲ ଭର୍ବ, ଆଣ୍ଡ ତା ସହିତ ଆମେ ଇଏସ୍ ଆଡ଼୍ କରିଦେଲେ ସେଇଟା ହେଇଯିବ ଆମର କ'ଣ ସିଙ୍ଗୁଲାର। ଯେକୌଣସି ଭର୍ବ ସହିତ ଯଦି ଆମେ ଏସ୍ ଇଏସ୍ ଆଡ଼୍ କରିଦେବା ସେଇଟା ଆମର ସିଙ୍ଗୁଲାର ହୋଇଯିବ। ସେମାନେ ଏଠାକୁ ଆସନ୍ତି, ଦେ କମ୍ ହିଅର୍, ଦେ କମ୍ ହିଅର୍, ସେମାନେ ଏଠାକୁ ଆସନ୍ତି, ଦେ କମ୍ ହିଅର୍, ଆମେ ଟିଭି ଦେଖୁ, ୱି ୱାଚ୍ ଟିଭି, ତୁମେ ଟିଭି ଦେଖ, ୟୁ ୱାଚ୍ ଟିଭି, ସେମାନେ ଟିଭି ଦେଖନ୍ତି, ଦେ ୱାଚ୍ ଟିଭି। ଓକେ, ୱି ୱାଚ୍ ଟିଭି, ତୁମେମାନେ କ୍ରିକେଟ୍ ଖେଳ କି, ତୁମେମାନେ କ୍ରିକେଟ୍ ଖେଳ କି, ତ ଏଇ ସେଣ୍ଟେନ୍ସଟା କ'ଣ ମୁଁ ପ୍ରଶ୍ନ କାହାକୁ ପଚାରୁଛି ନା, କି ତୁମେମାନେ କ୍ରିକେଟ୍ ଖେଳ କି, ତ ମୁଁ ପ୍ରଶ୍ନ ପଚାରୁଛି, ତ ସେଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କ'ଣ କହିଥାଉ ନା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଥାଉ। ଓକେ, ଆଣ୍ଡ ଏଇ ଆମର ଯେଉଁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ବା ନେଗେଟିଭ୍ ବା ନାସ୍ତିସୂଚକ ବାକ୍ୟ କରିବା, ବା ନେଗେଟିଭ୍ ସେଣ୍ଟେନ୍ସ କରିବା, ଏଇ ଦୁଇଟା ସେଣ୍ଟେନ୍ସରେ ଆମର ହେଲ୍ପିଂ ଭର୍ବ ୟୁଜ୍ ହୋଇଥାଏ। ଆଣ୍ଡ ସେଇଠି ଆମେ କ'ଣ ୟୁଜ୍ କରିଥାଉ, କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ନା, ଡୁ ଆଣ୍ଡ ଡଜ୍ ୟୁଜ୍ କରିଥାଉ। ଓକେ, ତ ୟୁ ପାଖରେ ଆମେ ଡୁ ୟୁଜ୍ କରିବା, ସେଥିଲାଗି ଡୁ ୟୁ ପ୍ଲେ କ୍ରିକେଟ୍, ମିନ୍ସ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂକୁ ନେଇଆସିବା। ଯେମିତି ଆମେ ଏଠି ଡୁକୁ ଷ୍ଟାର୍ଟିଂକୁ ଆଣିଲେ ଡୁ, ତା'ପରେ ଆମର ସବଜେକ୍ଟ ରହିଲା ୟୁ, ତା'ପରେ ଆମର ମେନ୍ ଭର୍ବ ରହିଲା ଯେଉଁଟାକି ପ୍ଲେ। ଡୁ ୟୁ ପ୍ଲେ କ୍ରିକେଟ୍, ତୁମେମାନେ କ୍ରିକେଟ୍ ଖେଳ କି, ଡୁ ୟୁ ପ୍ଲେ କ୍ରିକେଟ୍, ବା ତୁମେ କ୍ରିକେଟ୍ ଖେଳ କି, ଡୁ ୟୁ ପ୍ଲେ କ୍ରିକେଟ୍। ଓକେ, ତ ଏଇଟା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ହିଁ ଆମେ ଡୁ ଡଜ୍କୁ ଆଜ୍ ଏ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ଓକେ, ସେମିତି ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଯଦି ନେଗେଟିଭ୍ ସେଣ୍ଟେନ୍ସ କରିବା, ସେଠି ବି ଆମେ ଡୁ ବା ଡଜ୍କୁ ୟୁଜ୍ କରିବା ନଟ୍ ସହିତ। ଯେମିତିକି ସେମାନେ କ୍ରିକେଟ୍ ଖେଳନ୍ତି ନାହିଁ, ନାସ୍ତିସୂଚକ ବାକ୍ୟ ଯେଉଁଟାକି ଆମେ ଇଂଲିଶରେ ନେଗେଟିଭ୍ ସେଣ୍ଟେନ୍ସ କହିଥାଉ, ତ ଏଠି ଆମେ ଡୁ ଡଜ୍ ହେଲ୍ପିଂ ଭର୍ବ ୟୁଜ୍ କରିବା। ଯେମିତିକି ଦେ ପାଖରେ ଆମେ ଡୁ ୟୁଜ୍ କରିବା, ଦେ ଡୁ ନଟ୍ ପ୍ଲେ କ୍ରିକେଟ୍, ଡୁ ପରେ ଆମେ ନଟ୍ ୟୁଜ୍ କରିବା। ଓକେ, ଦେ ଡୁ ନଟ୍ ପ୍ଲେ କ୍ରିକେଟ୍, ବା ଡୁ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଡୋଣ୍ଟ, ଦେ ଡୋଣ୍ଟ କ୍ରିକେଟ୍, ସେମାନେ କ୍ରିକେଟ୍ ଖେଳନ୍ତି ନାହିଁ, ଦେ ଡୋଣ୍ଟ କ୍ରିକେଟ୍, ଦେ ଡୋଣ୍ଟ ପ୍ଲେ କ୍ରିକେଟ୍, ସେମାନେ କ୍ରିକେଟ୍ ଖେଳନ୍ତି ନାହିଁ, ଦେ ଡୋଣ୍ଟ ପ୍ଲେ କ୍ରିକେଟ୍। ତ ଏଇଟା ହେଉଛି ଆମର ଗୋଟେ ନାସ୍ତିସୂଚକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ। ସେମିତି ଆମେ କହିବା ସେ ଗଳ୍ପ କହିଲେ, ବା ସେ ଗପ କହିଲେ, ହି ଟୋଲ୍ଡ ଦ ଷ୍ଟୋରୀ, ଏଇଟା ଆମର କ'ଣ ପାଷ୍ଟ ଇଣ୍ଡେଫିନେଟ୍ ଆସିଗଲା, କି ସେ ଗପ କହିଲେ, ହି ଟୋଲ୍ଡ ଦ ଷ୍ଟୋରୀ, ବି ଟୁ ଆସିଲା ଟେଲ୍ର ଟୋଲ୍ଡ, ଭି ଟୁ ଆସିଲା, ହି ଟୋଲ୍ଡ ଦ ଷ୍ଟୋରୀ, ସେ ଗପ କହିଲେ, କହିଲେ, ଖାଇଲେ, ନାଚିଲେ, ଗାଇଲେ, ଏମିତି ଆସିଥିଲେ ଆମର ପାଷ୍ଟ ଇଣ୍ଡେଫିନେଟ୍ ହେବ। ସେମାନେ ରାସ୍ତାରେ ଦୌଡ଼ିଲେ, ଦେ ରନ୍ ଅନ୍ ଦ ରୋଡ୍, ଦେ ରନ୍ ଅନ୍ ଦ ରୋଡ୍, ରନ୍ର ସେକେଣ୍ଡ ଫର୍ମ ରନ୍, ସେ ମୋତେ ଗାଳି କଲା, ହି ସ୍କୋଲ୍ଡେଡ୍ ମି, ତୁମେ ମୋତେ ଗାଳି କଲ, ୟୁ ସ୍କୋଲ୍ଡେଡ୍ ମି, ସେମାନେ ମୋତେ ଗାଳି କଲେ, ଦେ ସ୍କୋଲ୍ଡେଡ୍ ମି,
ତୁମେ ତାକୁ ପିଟିଲ କି, ତୁମେ ତାକୁ ପିଟିଲ କି ମିନ୍ସ ଏଠି ପ୍ରଶ୍ନ ପଚରାଯାଉଛି, ତ ପ୍ରଶ୍ନସୂଚକ ବାକ୍ୟ ଯେଉଁଟାକି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଯେମିତି ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଯେମିତି ଆମେ ଇଣ୍ଟରୋଗେଟିଭ୍ ବା ନେଗେଟିଭ୍ ସେଣ୍ଟେନ୍ସ କଲେ ଆଣ୍ଡ ତା ଦେହରେ ଆମର ହେଲ୍ପିଙ୍ଗ ଭର୍ବ ୟୁଜ୍ ହେଲା ଡୁ ଡଜ୍, ସେମିତି ପାଷ୍ଟ ଇଣ୍ଡେଫିନେଟ୍ରେ ଯଦି ଆମେ ଇଣ୍ଟରୋଗେଟିଭ୍ ବା ନେଗେଟିଭ୍ ସେଣ୍ଟେନ୍ସ କରିବା ତାହେଲେ ସେଠି ଆମର କେଉଁ ହେଲ୍ପିଙ୍ଗ ଭର୍ବ ୟୁଜ୍ ହେବ ନା ଡିଡ୍, ଯେମିତି ତୁମେ ତାକୁ ପିଟିଲ କି, ଡିଡ୍ ୟୁ ବିଟ୍ ହିମ୍, ଡିଡ୍ ହେଉଛି ଆମର ଏଠି ହେଲ୍ପିଙ୍ଗ ଭର୍ବ ଯେଉଁଟାକି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କଲେ ଆଣ୍ଡ ସେଇ ହେଲ୍ପିଙ୍ଗ ଭର୍ବକୁ ଆମେ ଷ୍ଟାର୍ଟିଂକୁ ସବୁବେଳେ ୟୁଜ୍ କରିବା। ଓକେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଷ୍ଟାର୍ଟିଂକୁ ଷ୍ଟାର୍ଟିଂରେ ହିଁ ଆମେ ହେଲ୍ପିଙ୍ଗ ଭର୍ବ ୟୁଜ୍ କରିବା, ଯେମିତି ଆମେ ଏଠି ଡିଡ୍ ୟୁଜ୍ କଲେ, ଡିଡ୍ ୟୁ ବିଟ୍ ହିମ୍, ତୁମେ ତାକୁ ପିଟିଲ କି, ଡିଡ୍ ୟୁ ବିଟ୍ ହିମ୍, ପାଷ୍ଟ ଇଣ୍ଡେଫିନେଟ୍ରେ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ସବୁବେଳେ ହେଲ୍ପିଙ୍ଗ ଭର୍ବ ଡିଡ୍କୁ ହିଁ ୟୁଜ୍ କରିବା। ଆଣ୍ଡ ସେମିତି ନେଗେଟିଭ୍ ସେଣ୍ଟେନ୍ସ ଯଦି ଆମେ କରିବା କି ମୁଁ ସେଠାକୁ ଗଲି ନାହିଁ, ନେଗେଟିଭ୍ ସେଣ୍ଟେନ୍ସ, ତ ଏଠି ଆମେ ଏଠି ବି ଆମକୁ ଡିଡ୍ର ନିଡ୍ ରହିଛି କି ଆଇ ଡିଡ୍ ନଟ୍ ଗୋ ଦେୟାର, ଡିଡ୍ ପରେ ହିଁ ଆମେ ନଟ୍ ୟୁଜ୍ କରିବା, ହେଲ୍ପିଙ୍ଗ ଭର୍ବ ପରେ ଆମେ ନଟ୍ ୟୁଜ୍ କରିବା। ଆଇ ଡିଡ୍ ନଟ୍ ଗୋ ଦେୟାର, ମୁଁ ସେଠାକୁ ଗଲି ନାହିଁ, ଆଇ ଡିଡ୍ ନଟ୍ ଗୋ ଦେୟାର। ସେମାନେ କ୍ରିକେଟ୍ ଖେଳିବେ, ଦେ ୱିଲ୍ ପ୍ଲେ କ୍ରିକେଟ୍, ସେମାନେ କ୍ରିକେଟ୍ ଖେଳିବେ, ଏଠି ଆମର ଫ୍ୟୁଚର୍ ଇଣ୍ଡେଫିନେଟ୍ ପଳେଇ ଆସିଲା, ଦେ ୱିଲ୍ ପ୍ଲେ କ୍ରିକେଟ୍, ମୁଁ ବଜାରକୁ ଯିବି, ଆଇ ୱିଲ୍ ଗୋ ଟୁ ଦ ମାର୍କେଟ୍, ୱିଲ୍ ପରେ ଆମର ଭି ୱାନ୍ ରହିବ ଭର୍ବର ଫର୍ଷ୍ଟ ଫର୍ମ ଯେଉଁଟାକି ଗୋ, ଆଇ ୱିଲ୍ ଗୋ ଟୁ ଦ ମାର୍କେଟ୍, ମୁଁ ବଜାରକୁ ଯିବି, ତୁମେ ମୋ ସହିତ ଯିବ କି, ତ ଏଇଠି ଆମର କ'ଣ ଫ୍ୟୁଚର୍ ଇଣ୍ଡେଫିନେଟ୍ର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିଗଲା ଯେଉଁଟାକି ପ୍ରଶ୍ନବାଚକ ବାକ୍ୟ, ୱିଲ୍ ୟୁ ଗୋ ୱିଥ୍ ମି, ତ ସେଇ ୱିଲ୍ ଯେଉଁଟା ଆମର ହେଲ୍ପିଙ୍ଗ ଭର୍ବ ତାକୁ ଆମେ ଷ୍ଟାର୍ଟିଂକୁ ନେଇ ଆସିବା, ୱିଲ୍ ୟୁ ଗୋ ୱିଥ୍ ମି, ତୁମେ ମୋ ସହିତ ଯିବ କି, ସେ ମୋ ସହିତ ଯିବ କି, ହି ୱିଲ୍, ୱିଲ୍ ହି ଗୋ ୱିଥ୍ ମି, ୱିଲ୍ ହି ଗୋ ୱିଥ୍ ମି, ସେ ମୋ ସହିତ ଯିବ କି, ତ ସେମିତି ଆମେ କିଛି ବି ସେଣ୍ଟେନ୍ସ କରିପାରିବା, ୱିଲ୍ ୟୁ ଗୋ ୱିଥ୍ ମି, ତୁମେ ମୋ ସହିତ ଯିବ କି, ସେମାନେ ମୋ ସହିତ ଯିବେ କି, ୱିଲ୍ ଦେ ଗୋ ୱିଥ୍ ମି, ସେମାନେ ମୋ ସହିତ ଯିବେ କି। ଓକେ, ତ ହେଲ୍ପିଙ୍ଗ ଭର୍ବ ୱିଲ୍କୁ ଆମେ ଷ୍ଟାର୍ଟିଂକୁ ନେଇ ଆସିଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ସେମିତି ମୁଁ କହିବି ମୁଁ ତୁମ ସହିତ ଯିବି ନାହିଁ, ଏଇଟା କ'ଣ ନାସ୍ତିସୂଚକ ବାକ୍ୟ ଯେଉଁଟାକି ନେଗେଟିଭ୍ ସେଣ୍ଟେନ୍ସ, ଏଠି ଆମେ କ'ଣ କରିବା ନା ୱିଲ୍ ସହିତ ନଟ୍ ୟୁଜ୍ କରିବା କି, ଆଇ ୱିଲ୍ ନଟ୍ ଗୋ ୱିଥ୍ ୟୁ, ଆଇ ୱିଲ୍ ନଟ୍ ଗୋ ୱିଥ୍ ୟୁ, ହେଲ୍ପିଙ୍ଗ ଭର୍ବ ପରେ ଆମେ ନଟ୍ ୟୁଜ୍ କରିବା, ଆଇ ୱିଲ୍ ନଟ୍ ଗୋ ୱିଥ୍ ୟୁ, ମୁଁ ତୁମ ସହିତ ଯିବି ନାହିଁ, ସେ ତୁମ ସହିତ ଯିବ ନାହିଁ, ହି ୱିଲ୍ ନଟ୍ ଗୋ ୱିଥ୍ ୟୁ। ଓକେ, ନେକ୍ସଟ ହେଉଛି ଆମର କଣ୍ଟିନ୍ୟୁଅସ୍ ଟେନ୍ସ। ଓକେ, କଣ୍ଟିନ୍ୟୁଅସ୍ ଟେନ୍ସରେ ବି ସେମିତି ଆମର ଆମେ ଦେଖିବା କି ଫାର୍ଷ୍ଟ ଆମେ ଦେଖିବା କି ପ୍ରେଜେଣ୍ଟ ଟେନ୍ସରେ ଦେଖିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର୍ ହେଉଛି ଫାର୍ଷ୍ଟ ଆମର ସବଜେକ୍ଟ ରହିବ, ଦେନ୍ ଆମର ହେଲ୍ପିଙ୍ଗ ଭର୍ବ ରହିବ। ଆମେ ଦେଖିଲେ କି ଆମର ଯେଉଁ ଇଣ୍ଡେଫିନେଟ୍ ଟେନ୍ସ ଥିଲା ପ୍ରେଜେଣ୍ଟ ପାଷ୍ଟ ଫ୍ୟୁଚର୍ର, ତା ଦେହରେ କୌଣସି ହେଲ୍ପିଙ୍ଗ ଭର୍ବ ନଥିଲା, ଖାଲି ଇଣ୍ଟରୋଗେଟିଭ୍ ଆଣ୍ଡ ନେଗେଟିଭ୍ରେ ହିଁ ହେଲ୍ପିଙ୍ଗ ଭର୍ବ ଦରକାର ପଡ଼ିଲା, ବଟ୍ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର ହେଲ୍ପିଙ୍ଗ ଭର୍ବ ଦରକାର, ଯେଉଁଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯଦି ଆମେ ଦେଖିବା କି ସବଜେକ୍ଟ ପ୍ଲସ୍ ହେଲ୍ପିଙ୍ଗ ଭର୍ବ ଆସୁଛି ଇଜ୍ ଆମର, ଦେନ୍ ଆମର ଭର୍ବର ଫୋର୍ଥ ଫର୍ମ ବା ଭର୍ବର ଆଇ ଏନ୍ ଜି ଫର୍ମ ଆସିବ, ଦେନ୍ ଅବଜେକ୍ଟ ଆସିବ। ଆଣ୍ଡ ତା'ର ମିନିଂ କ'ଣ ହେବ ନା ହେଉଅଛି, ମିନ୍ସ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଅଛି ବା କୌଣସି କାର୍ଯ୍ୟ ହେଉଅଛି, ଏଇ ଅର୍ଥରେ ଆମେ ୟୁଜ୍ କରିବା। ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ ଯଦି ଆମେ ଦେଖିବା ତା'ର ଷ୍ଟ୍ରକ୍ଚର୍ ରହୁଛି କି ସବଜେକ୍ଟ ପ୍ଲସ୍ ହେଲ୍ପିଙ୍ଗ ଭର୍ବ କ'ଣ ଆସିବ ନା ୱାଜ୍ ୱେୟାର୍ ପ୍ଲସ୍ ଭର୍ବର ଆଇ ଏନ୍ ଜି ଫର୍ମ। କଣ୍ଟିନ୍ୟୁଅସ୍ ଟେନ୍ସରେ ଭର୍ବର ଫୋର୍ଥ ଫର୍ମ ବା ଭର୍ବର ଆଇ ଏନ୍ ଜି ଫର୍ମ ହିଁ ସବୁଠି ୟୁଜ୍ ହେବ। ତ ହେଲ୍ପିଙ୍ଗ ଭର୍ବ କ'ଣ ରହିଲା ନା ୱାଜ୍ ୱେୟାର୍ ପ୍ଲସ୍ ଭର୍ବର ଆଇ ଏନ୍ ଜି ଫର୍ମ, ତାହେଲେ ତା'ର ମିନିଂ କ'ଣ ରହିବ ନା କୌଣସି କାର୍ଯ୍ୟ ହେଉଥିଲା, କୌଣସି କାର୍ଯ୍ୟ ହେଉଥିଲା ଉଥିଲା ଆସିବ ଆସୁଛି, ସେଇଠି ଆମେ ୟୁଜ୍ କରିବା ପାଷ୍ଟ କଣ୍ଟିନ୍ୟୁଅସ୍। ସେମିତି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ କଲେ ସବଜେକ୍ଟ ଆସିବ, ଦେନ୍ ଆମର ୱିଲ୍ ବି ଆସିବ, ହେଲ୍ପିଙ୍ଗ ଭର୍ବ କ'ଣ ଆସିବ ନା ୱିଲ୍ ବି, ଆଣ୍ଡ ୱିଲ୍ ବି ସହିତ ଭର୍ବର ଆଇ ଏନ୍ ଜି ଫର୍ମ ଆସିବ, ଦେନ୍ ଆମର ଅବଜେକ୍ଟ ଆସିବ, ଆଣ୍ଡ ତା'ର ମିନିଂ ହେଇଯିବ କି ହେଉଥିବ, କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିବ, ମିନ୍ସ ଫ୍ୟୁଚର୍ରେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିବ, ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ଫ୍ୟୁଚର୍ କଣ୍ଟିନ୍ୟୁଅସ୍। ଓକେ, ତାହେଲେ ପ୍ରେଜେଣ୍ଟ କହିଲେ କି ହେଉଅଛି ମାନେ ଉ ଅଛି ଆସୁଥିବ। ଓକେ, ସେ ଯେମିତି ଆମେ କହିବା କି ଖାଉଅଛି, ବସୁଅଛି, ପଢ଼ୁଅଛି, ନାଚୁଅଛି, ଗାଉଅଛି, ସେମିତି ଯଦି ଆମେ ଉ ଥିଲା ମିନ୍ସ ପାଷ୍ଟରେ ଆସିବ, କିଛି ଉ ଥିଲା, ଖାଉଥିଲା, ଯାଉଥିଲା, ବସୁଥିଲା, ଖେଳୁଥିଲା, ନାଚୁଥିଲା, ଗାଉଥିଲା, ପଢ଼ୁଥିଲା, ସେମିତି ଉ ଥିବ ଯେଉଁଟା ଆସିବ କି ଫ୍ୟୁଚର୍ର, ଯେଉଁଟାକି ଆମେ କହିବା କି ଯାଉଥିବ, ପଢ଼ୁଥିବ, ଦେଖୁଥିବ, ହସୁଥିବ, ନାଚୁଥିବ, ଗାଉଥିବ, ଖେଳୁଥିବ, ଏମିତି ଆସିବ। ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା କି ମୁଁ ଲାଇବ୍ରେରୀ ଯାଉଛି, ମୁଁ ଲାଇବ୍ରେରୀ ଯାଉଛି, ମିନ୍ସ ଆମେ ଏଇଟା କ'ଣ ପାଇଁ ଆମେ କହିବା କି କଣ୍ଟିନ୍ୟୁଅସ୍ ଟେନ୍ସ କହିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ମିନ୍ସ ମୁଁ ଯେଉଁ ସମୟରେ ଲାଇବ୍ରେରୀ ଯାଉଛି ସେଇ ସମୟରେ ହିଁ ମୁଁ କହୁଛି କି ମୁଁ ଲାଇବ୍ରେରୀ ଯାଉଛି, ମିନ୍ସ କାର୍ଯ୍ୟଟା ଯେଉଁ ସମୟରେ ହେଉଥିବ ସେଇ ସମୟରେ ଯଦି ଆମେ ସେ କାର୍ଯ୍ୟ ବିଷୟରେ କହିବା ସେଇଟା ଆମର ହେଇଯିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ମୁଁ ଲାଇବ୍ରେରୀ ଯାଉଛି, ଆଇ ଆମ୍ ଗୋଇଂ ଟୁ ଦ ଲାଇବ୍ରେରୀ, ଆଇ ଆମ୍ ଗୋଇଂ ଟୁ ଦ ଲାଇବ୍ରେରୀ, ଏଇଠି ଆମେ ଆଇ ପାଖରେ ହେଲ୍ପିଙ୍ଗ ଭର୍ବ ଆମ୍ ୟୁଜ୍ କଲେ, ଆଣ୍ଡ ଆମ୍ ପରେ ଆମର ଭର୍ବର ଆଇ ଏନ୍ ଜି ଫର୍ମ ଆସିବ ଯେଉଁଟା ଗୋଇଂ, ଆଇ ଆମ୍ ଗୋଇଂ ଟୁ ଦ ଲାଇବ୍ରେରୀ, ମୁଁ ଲାଇବ୍ରେରୀ ଯାଉଛି, ମିନ୍ସ ମୁଁ ଲାଇବ୍ରେରୀ ଯିବା ସମୟରେ ହିଁ ମୁଁ କହୁଛି। ସେମାନେ ଘରେ ଟିଭି ଦେଖୁଛନ୍ତି, ଦେ ଆର୍ ୱାଚିଂ ଟିଭି ଆଟ୍ ହୋମ୍, ଦେ ଆର୍ ୱାଚିଂ ଟିଭି ଆଟ୍ ହୋମ୍, ମୁଁ ଏବେ ପଢ଼ୁଛି, ଆଇ ଆମ୍ ଷ୍ଟଡିଂ ନାଓ, ଆଇ ଆମ୍ ଷ୍ଟଡିଂ ନାଓ, ମୁଁ ଏବେ ପଢ଼ୁଛି, ଆଇ ଆମ୍ ଷ୍ଟଡିଂ
नाउ ओके तो ये पढ़ुचे खाऊे बसुचे नाचुचे गाऊे एमती टाइप रे यूज करें प्रेजेन्ट कंटिन्यूस सेमती मुझे कहि तुम्हें आज आसुच कि मीनस प्रश्न पचारे सामना बल को मुझना बल को प्रश्न पचारे कि तुम्हें आज आसुच कि तो यहाँ आम इंट्रोगेटिव सेन्टेन्स आम जान लें कि इंट्रोगेटिव सेन्टेन्स आमर स्टार्टिंग को ही हेल्पिंग वर्ब स्टार्टिंग रे यूज हे जमी आम यू पाखे आर यूज कर तो आर यू कमिंग टुडे मुझे जाऊना नेगेटिव आसला आई एम नॉट गोइंग टुडे एंड हेल्पिंग वर्ब पर आम नॉट यूज करवा आम पर आम नॉट यूज कले कि आई एम नॉट गोइंग टुडे मुझे जाऊना आई एम नॉट गोइंग टुडे हेल्पिंग वर्ब पर ही आम नॉट यूज करवा आई एम नॉट गोइंग टुडे नेक्स्ट आम कह से कॉलेज जाऊला से कॉलेज जाऊला मीनस पास्ट रे अतीत कौन से कार्य कंटिन्यू होता एंड से कंटिन्यू हो कार्य को आम प्रेजेन्ट कहते कि ऊला आसूँ से कॉलेज जाऊला हि वाज गोइंग टू कॉलेज He was going to college. He सहित आम वाज यूज करवा ओके He was going to college. तुम्हें कॉलेज जाऊल You were going to college. You were going to college. तुम्हें कॉलेज जाऊल से रवि को पढ़ाऊला He was teaching to Ravi. He was teaching to Ravi. से रवि को पढ़ाऊला He was teaching to Ravi. से मैंने झगड़ा करुले से मैंने झगड़ा करुले They were fighting. They were fighting. दे सहित आम वेयर यूज करवा दे वेयर फाइटिंग तुम्हें झगड़ा करुथिल कि तो ये आम पलैसा कौन इंट्रोडक्टिव सेंटेंस पलैसा तो वेयर यू फाइटिंग स्टार्टिंग रे हमें हेल्पिंग वर्ब यूज करवा मुझ झगड़ा करू नी नेगेटिव सेंटेंस आई वाज नॉट फाइटिंग मुझ झगड़ा करू नी आई वाज नॉट फाइटिंग नेक्स्ट आसला से खेलु थ ऊ थी आसला कि से खेलु फ्यूचर आम कौन से कार्य कहूचे कि हो कि से खेलु ही विल बी प्लेइंग ही विल बी प्लेइंग से खेलु विल बी सहित आम भर्ब आईएनज फॉर्म यूज कले ही विल बी प्लेइंग से खेलु मुलु आई विल बी प्लेइंग से मैंने खेलु दे विल बी प्लेइंग से मैंने खेलु ओके तो खेलु बसु नाचु गाँव हसु एमती टाइप सेंटेंस आसिले आम फ्यूचर कंटिन्यूस यूज करवा मुझ जाऊ आई विल बी गोइंग से मैंने जाऊ दे विल बी गोइंग तुम्हें जाऊ विल बी गोइंग से आसुव कि इंट्रोगेटिव सेंटेंस विल ही बी गोइंग सॉरी विल ही बी कमिंग से आसुव कि तो ये जो विल बी को आम सेपरेट करदे विल को आम स्टार्टिंग को नहीं आस ओके विल हेल्पिंग वर्ब को आम स्टार्टिंग को नहीं आसपर आम सब्जेक्ट रोह ही तापर बी रोब विल ही बी कमिंग से आसुन नेगेटिव सेन्टेन्स आसला से आसुन ही विल नॉट बी कमिंग ये आम नेगेटिव सेन्टेन्स विल बी मझे ही आम नॉट यूज करवा विल बी मझे नॉट यूज करवा ही विल नॉट बी कमिंग से आसुन He will not be coming. से आसुन नेक्स्ट हूँ परफेक्ट टेन्स ओके नेक्स्ट हूँ परफेक्ट टेन्स एंड परफेक्ट टेन्स आम देखा कि फर्स्ट आम देखा कि प्रेजेन्ट परफेक्ट प्रेजेन्ट परफेक्टर स्ट्रक्चर कौन रोच फर्स्ट आम सब्जेक्ट रोक देन आम हेल्पिंग वर्ब परफेक्ट टेन्स प्रेजेन्ट परफेक्ट टेन्स हेल्पिंग वर्ब कौन यूज होना हाज हाव ओके हाज हाव यूज होतापुर आम वर्ब थर्ड फॉर्म रोपर ऑब्जेक्ट रोक परफेक्ट टेन्स आम कले सब वर्ब थर्ड फॉर्म ही यूज हे एंड प्रेजेन्ट परफेक्ट हाज हाव प्लस भी थ्री ओके एंड तार मीनिंग कौन है ना हो सारी मीनस कौन कार्य हो सारी आम एमती भी मन रखिपर कि कौन कार्य आरंभ हो सारी कौन कार्य शेष हो सारी अर्थ में आम यूज करवा कौन ना प्रेजेन्ट परफेक्ट सेमती पास्ट परफेक्ट टेन्स कौन तार स्ट्रक्चर रोज ना सब्जेक्ट प्लस हार्ट प्लस भी थ्री पास्ट परफेक्ट टेन्स हेल्पिंग वर्ब आम हार्ड आसो ता भर्ब थर्ड फॉर्म ता सहित ऑब्जेक्ट आसला एंड तार मीनिंग हो कौन कार्य आम कह कि कौन कार्य पास्ट अतीत आरंभ हो कि शेष हो सारी से अर्थ में आम यूज करवा पास्ट परफेक्ट ओके होता सेमती फ्यूचर परफेक्ट कले सब्जेक्ट आसो देन आम विल हाव आसो हेल्पिंग वर्ब कौन आसो ना विल हाव आसो एंड विल हाव सहित आम सब वर्ब थर्ड फॉर्म यूज करवापर आम ऑब्जेक्ट रहा जमी आम कह कि कौन कार्य फ्यूचर रे कौन कार्य फ्यूचर रे हो सारी थी अर्थ में आम यूज करवा कौन कार्य फ्यूचर रे हो सारी थी अर्थ में आम कौन यूज करवा ना विल हाव प्लस भी थ्री ओके तो प्रेजेन्ट आम जान लें कि कौन कार्य हो सारी पास्ट ई अच्छी इ सारी अर्थ में सेमती पास्ट इ सारी कौन कार्य हो सारी सेमती फ्यूचर में कौन कार्य इ सारी थी सारी थी आम सेठाकू जाइ सारी वी हाव गन देयर
we have gone there. We सहित आम have यूज करवा से and have सहित आम verb थर्ड फॉर्म यूज करवा जमी गोर gone. We have gone there. आम से जाइु बामें से सारी इ अच्छू बा सारी आसुचे आम से जाइु मीन जीवा कार्यटा शेष हो सारी अलरेडी शेष हो सारी आम से जाइु से ए कथा जाणी से कथा जा सारी भी आम कहीपर ही हाज नोन दिस हि सहित आम हाज यूज करवा हि हाज नोन दिस से मोते कही सी हाज टोल्ड मी सी हाज टोल्ड मी से मोते कही से मोते कही सारी सी हाज टोल्ड मी बा ही हाज टोल्ड मी से मोते कही ओके से माने मोते कही दे हाव टोल्ड मी से तुमको कही कि तो से तुमको कही कि यहाँ कौन पड़े आसा ना इंट्रोगेटिव सेंटेंस पड़े आसा एंड हेल्पिंग वर्ब आम स्टार्टिंग यूज करवा कि हाज सी टोल्ड यू हाज सी टोल्ड यू से तुमको कही कि हाज सी टोल्ड यू हाज आम हेल्पिंग वर्ब स्टार्टिंग को पड़े आसा तापर आम सब्जेक्ट रहा से मोते कही ना नेगेटिव सेंटेंस सी हाज नॉट टोल्ड मी सी हाज नॉट टोल्ड मी हेल्पिंग वर्ब पर आम नॉट यूज करवा जोटा कि हाज पर आम नॉट यूज करचे से सेठाकू जाइला से सेठाकू जाइला इला आसला इला आसुचे एंड एटा पास्ट परफेक्ट ही हाड गन देयर हाड प्लस भी थ्री आसला ही हाड गन देयर सेठाकू जाइला कौन सी कार्य पास्ट आरंभ होगी शेष हो सारी से अर्थ में कहे कि हि हाड गन देयर सेठाक जाइला हि हाड गन देयर सेठाक जाइला से मैंने जाइले दे हाड गन देयर से मैंने खाई सारी दे हाड इटेन से मैंने खाई सारी दे हाड इटेन से खाई सारी हि हाड इटेन मुही फिल्म देखी थी आई हाड सीन दिस फिल्म I had seen this film. मु एही फिल्म देखी थी I had seen this film. तुम्हें एही फिल्म देखी थी कि इंट्रोगेटिव सेंटेंस आसीगला Had you watched this film? Had you watched this film? तुम्हें एही फिल्म देखी थी कि Had हेल्पिंग वर्ब स्टार्टिंग को आम आने Had you watched this film? तुम्हें एही फिल्म देखी थी कि ओके Had आसला तापर आम सब्जेक्ट आसला यू मु एही फिल्म देखी नथिली मुही फिल्म देखी नी आम नेगेटिव आसला आई हाड नॉट वॉच्ड दिस फिल्म सेठाक जाइला सेठाक जाटा कि आम फ्यूचर परफेक्ट आसला ही विल हैव गॉन देयर ही विल हैव गॉन देयर सेठाक जाठाक जा सारी ही विल हैव गॉन देयर कौन सी कार्य फ्यूचर में हो सारी से अर्थ में यूज करवा फ्यूचर परफेक्ट हि विल हाव गन देयर विल हाव सहित आम भर्ब थर्ड फॉर्म यूज कले सेठाक जाइ सेठाक जाइ से खेली से खेली सारी थी हि विल हाव प्लेड हि विल हाव प्लेड से खेली सारी थी हि विल हाव प्लेड मु खाई सारी थी आई विल हाव इटेन आई विल हाव इटेन से खाई सारी थी हि विल हाव इटेन से मैंने खाई सारी थी दे विल हाव इटेन से मैंने आसी थे कि इंट्रोगेटिव सेंटेंस आसीगला विल दे हाव कम से मैंने आसी थे कि विल दे हाव कम से मैंने आसी नथिबे नेगेटिव सेंटेंस हो गला दे विल नॉट हाव कम विल हाव मझेरा में नॉट यूज करवा दे विल नॉट हाव कम से मैंने आसी नथिबे नेक्स्ट हो परफेक्ट कंटिन्यूअस परफेक्ट कंटिन्यूअस आम देखा सो फर्स्ट आम देखा कि प्रेजेंट परफेक्ट कंटिन्यूअस तार स्ट्रक्चर कौन रही है ना फर्स्ट आम सब्जेक्ट रोचे देन आम हाज हाव रही प्लस बीन मीन्स सब्जेक्ट प्लस हाज बीन और हाव बीन देन आम भर्ब्र आईएनजी फॉर्म रहीपर आम ऑब्जेक्ट रहीपर आम फॉरर सेंस यूज हे एंड फॉरर सेंस आम ये कौन पे यूज करवा ना ये कौन से समय कथा कह ओके गोटे निर्दिष्ट अनिर्दिष्ट समय को ही बुझाऊ समय कथा कह से आम ये फॉर्ब सेंस यूज करवा जेम जार मीनिंग रही आसुअे मीनस कौन से कार्य एक समय ही आसुअे कौन से कार्य एक समय कंटिन्यू हो आसुअे कंटिन्यू हो अर्थ में यूज करवा हाज बीन बा हाव बीन प्लस भर्ब आईएनजी फॉर्म प्लस ऑब्जेक्ट प्लस फॉरवर्ड सेंस सेमती पास्ट पास्ट परफेक्ट परफेक्ट कंटिन्यूअस कौन हो सब्जेक्ट प्लस हाज बीन प्लस भर्ब आईएनजी फॉर्म प्लस ऑब्जेक्ट प्लस फॉरवर्ड सेंस तार मीनिंग कौन हो आसुला मीन्स एक समय कौन से कार्य हो आसुला एक समय कौन से कार्य कंटिन्यू हो आसुला से अर्थ में यूज करवा हाड बीन प्लस भर्ब आईएनजी फॉर्म प्लस ऑब्जेक्ट प्लस फॉरवर्ड सेंस सेमती फ्यूचर परफेक्ट कंटिन्यूअस कहले सब्जेक्ट प्लस विल हैव बीन आसिबो विल हैव प्लस बीन देन आमर आसिबो भर्ब आईएनजी फॉर्म प्लस ऑब्जेक्ट प्लस फॉरवर्ड सेंस आसिबो ओके
ଆଣ୍ଡ ତା'ର ମିନିଂ କ'ଣ ହେବ ନା ହେଇ ଆସୁଥିବ, ମିନ୍ସ ଏକ ସମୟରୁ କୌଣସି କାର୍ଯ୍ୟ ହେଇ ଆସୁଥିବ, ଏକ ସମୟରୁ କୌଣସି କାର୍ଯ୍ୟ ଫ୍ୟୁଚର୍ରେ କଣ୍ଟିନ୍ୟୁ ହେଇ ଆସୁଥିବ, ସେଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ୱିଲ୍ ହାଭ୍ ବିନ୍ ପ୍ଲସ୍ ଭର୍ବର ଆଇଏନ୍ଜି ଫର୍ମ, ତା'ପରେ ଆମର ଫରର୍ ସିନ୍ସ ରହିବ। ଓକେ, ତାହେଲେ ଏବେ ଆମେ ଜାଣିଲେ, ଏବେ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା। ଯେମିତି ଆମେ କହିବା ଟ୍ୟାପ୍ 2 ଘଣ୍ଟାରୁ ଚାଲୁଛି, ମୁଁ ଯଦି ଖାଲି କହିବି କି ଟ୍ୟାପ୍ ଚାଲୁଛି, ଉ ଅଛି, ଆପଣମାନେ କହିବେ କି ଟ୍ୟାପ୍ ଚାଲୁଛି ବା ଟ୍ୟାପ୍ ଚାଲୁଅଛି, ଉ ଅଛି ଆସୁଛି, ମିନ୍ସ କଣ୍ଟିନ୍ୟୁ ଗୋଟେ କାର୍ଯ୍ୟଟା କଣ୍ଟିନ୍ୟୁ ହେଉଛି। ତ ସେଥିପାଇଁ ଆମେ କ'ଣ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା କି ଟ୍ୟାପ୍ ଚାଲୁଛି, ତ ଟ୍ୟାପ୍ ଇଜ୍ ରନିଂ ଆମେ କହିବା, ତ ଟ୍ୟାପ୍ ଇଜ୍ ରନିଂ, ଟ୍ୟାପ୍ ଚାଲୁଛି। ବଟ୍ ଯଦି ମୁଁ କହିବି କି ଟ୍ୟାପ୍ 2 ଘଣ୍ଟାରୁ ଚାଲୁଛି, ତାହେଲେ ଏଠି କ'ଣ ପାଇଁ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା ନା ଗୋଟେ ସମୟ କଥା କୁହାଯାଉଛି କି ଗୋଟେ ସମୟରୁ କାର୍ଯ୍ୟଟା ହେଇ ଆସୁଅଛି, ମିନ୍ସ 2 ଘଣ୍ଟାରୁ ଗୋଟେ ସମୟ କଥା, ସମୟ ଇଣ୍ଡିକେଟ୍ ହେଇଛି, ଗୋଟେ ସମୟ ମେନ୍ସନ୍ ଅଛି ନା, ତ ସେଇ ସମୟ ଯେଉଁ ଦିଆଯାଇଛି କି 2 ଘଣ୍ଟାରୁ, ସେଥିପାଇଁ ଟେନ୍ସଟା ଆମର ହେଇଗଲା କି ପରଫେକ୍ଟ କଣ୍ଟିନ୍ୟୁଅସ୍, କି ଟ୍ୟାପ୍ 2 ଘଣ୍ଟାରୁ ଚାଲୁଅଛି ବା ଟ୍ୟାପ୍ 2 ଘଣ୍ଟାରୁ ଚାଲି ଆସୁଅଛି, ସେଥିପାଇଁ ଆମର ଏଇଟା ହେଇଯିବ କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଦ ଟ୍ୟାପ୍ ହାଜ୍ ବିନ୍ ରନିଂ ଫର୍ 2 ଆୱାର୍ସ। ଏଠି ଆମେ ଟ୍ୟାପ୍ ଯେହେତୁ ସିଙ୍ଗୁଲାର, ସେଥିପାଇଁ ଆମେ ହାଜ୍ ଏଠି ୟୁଜ୍ କଲେ, ଦ ଟ୍ୟାପ୍ ହାଜ୍ ବିନ୍ ରନିଂ ଫର୍ 2 ଆୱାର୍ସ। ତାହେଲେ ଏଠି ଆମେ ଫର୍ କ'ଣ ପାଇଁ ୟୁଜ୍ କଲେ ନା, ଆମେ ଜାଣିଲେ କି ସମୟ ପାଇଁ, ସମୟ କଥା କୁହାଯାଉଥିଲେ, ସେଠି ଆମେ ଫର୍ ବା ସିନ୍ସ ୟୁଜ୍ କରିବା। ତାହେଲେ ଏଠି ଆମେ ଫର୍ କ'ଣ ପାଇଁ ୟୁଜ୍ କଲେ ନା, ଗୋଟେ ଏଠି ଅନିର୍ଦ୍ଦିଷ୍ଟ ସମୟ କଥା କୁହାଯାଉଛି କି 2 ଆୱାର୍ସ, 2 ଘଣ୍ଟା ଗୋଟେ ଅନିର୍ଦ୍ଦିଷ୍ଟ ସମୟ, ସେଥିପାଇଁ ଆମେ ଏଠି ଫର୍ ୟୁଜ୍ କରୁଛେ। ଯଦି ମୁଁ କହିଥାନ୍ତି କି 2ଟାରୁ ଟ୍ୟାପ୍ ଚାଲୁଛି, ତାହେଲେ ମୁଁ କହିଥାନ୍ତି କି ଦ ଟ୍ୟାପ୍ ହାଜ୍ ବିନ୍ ରନିଂ ସିନ୍ସ 2 ଓ କ୍ଲକ୍, 2 ଘଣ୍ଟା ମାନେ 2ଟାରୁ, ଟାଇମ୍ କଥା ମୁଁ କହିଥାନ୍ତି। ଯଦି ମୁଁ କହିଥାନ୍ତି ସକାଳୁ ଟ୍ୟାପ୍ ଚାଲୁଛି, ତାହେଲେ ସିନ୍ସ ମର୍ଣ୍ଣିଂ ମୁଁ କହିଥାନ୍ତି, କାହିଁକିନା ଏସବୁ ଆମର ନିର୍ଦ୍ଦିଷ୍ଟ ଟାଇମ୍କୁ ବୁଝାଉଛି। ଯଦି ମୁଁ କହିବି କି 2 ଘଣ୍ଟାରୁ, 6 ମାସରୁ, 10 ବର୍ଷରୁ, ଓକେ 5 ଦିନରୁ, ଏସବୁ ହେଇଯିବ ଆମର ଗୋଟେ ଅନିର୍ଦ୍ଦିଷ୍ଟ ଟାଇମ୍, ଆଣ୍ଡ ଏଠି ଆମେ ଫର୍ ୟୁଜ୍ କରିବା। ବଟ୍ ଯଦି ମୁଁ କହିବି ମର୍ଣ୍ଣିଂ, ନାଇଟ୍, ଇଭିନିଂ ଏସବୁ କଥା କହିବି, କି ଯଦି ମୁଁ ମନ୍ଥ କଥା କହିବି କି ମାର୍ଚ୍ ଏପ୍ରିଲ ମେ, କି କିଛି ଡେ କଥା କହିବି ସନ୍ଡେ ମନ୍ଡେ ଟ୍ୟୁଜ୍ଡେ, ଏସବୁ ଆମର କ'ଣ ବୁଝାଉଛି କି ନା ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍କୁ ବୁଝାଉଛି, ଆଣ୍ଡ ଏଠି ଆମେ ସିନ୍ସ ୟୁଜ୍ କରିବା। ଓକେ, ଯେମିତି ମୁଁ କହିବି କି କିଛି ଇୟର୍ କଥା ଯଦି ମୁଁ କହିବି କି 2011, 2022, 2020, ଏସବୁ ଇୟର୍ କଥା ଯଦି ମୁଁ କହିବି, ତାହେଲେ ଏଇଟା ବି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍କୁ ବୁଝାଉଛି, ଆଣ୍ଡ ଏଠି ଆମେ ସିନ୍ସ ୟୁଜ୍ କରିବା। ଓକେ, ସେମିତି ମୁଁ କହିବି ସକାଳୁ ବର୍ଷା ହେଉଛି, ଇଟ୍ ହାଜ୍ ବିନ୍ ରେନିଂ ସିନ୍ସ ମର୍ଣ୍ଣିଂ, ଇଟ୍ ହାଜ୍ ବିନ୍ ରେନିଂ ସିନ୍ସ ମର୍ଣ୍ଣିଂ, ସକାଳୁ ବର୍ଷା ହେଉଛି, ଏଠି ଗୋଟେ ଟାଇମ୍ କଥା କୁହାଯାଉଛି କି ସକାଳୁ। ଓକେ, ଆଣ୍ଡ ନିର୍ଦ୍ଦିଷ୍ଟ ଟାଇମ୍ କଥା କୁହାଯାଉଛି, ସେଥିପାଇଁ ଆମେ ସିନ୍ସ ୟୁଜ୍ କଲେ କି ସିନ୍ସ ମର୍ଣ୍ଣିଂ, ଆଣ୍ଡ ଯେହେତୁ ଗୋଟେ ଟାଇମ୍ ମେନ୍ସନ୍ ଅଛି, ସେଥିପାଇଁ ଆମର ହେଇଗଲା କି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଇଟ୍ ହାଜ୍ ବିନ୍ ରେନିଂ ସିନ୍ସ ମର୍ଣ୍ଣିଂ, ସକାଳୁ ବର୍ଷା ହେଉଛି। ତ ସେଥିପାଇଁ ଆମର ଏଇଟା ଗୋଟେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଗଲା, ଯେହେତୁ ଗୋଟେ ଟାଇମ୍ ମେନ୍ସନ୍ ଅଛି। ତ ଯଦି ଆମେ ଏମିତି କହିବା କି ସକାଳୁ ବର୍ଷା ହେଉଛି କି, ତାହେଲେ ଏଇଟା ଗୋଟେ କ'ଣ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। ତାହେଲେ ଏଠି ଆମେ କ'ଣ କେମିତି କରିବା ନା ହେଲ୍ପିଙ୍ଗ ଭର୍ବକୁ ସବୁବେଳେ ଷ୍ଟାର୍ଟିଂରେ ୟୁଜ୍ କରିବା, କି ହାଜ୍ ଇଟ୍ ବିନ୍ ରେନିଂ ସିନ୍ସ ମର୍ଣ୍ଣିଂ, ହାଜ୍ ଇଟ୍ ବିନ୍ ରେନିଂ ସିନ୍ସ ମର୍ଣ୍ଣିଂ, ସକାଳୁ ବର୍ଷା ହେଉଛି କି, ହାଜ୍ ଇଟ୍ ବିନ୍ ରେନିଂ ସିନ୍ସ ମର୍ଣ୍ଣିଂ, ସକାଳୁ ବର୍ଷା ହେଉଛି କି, ସକାଳୁ ବର୍ଷା ହେଉନାହିଁ ନେଗେଟିଭ୍ ସେଣ୍ଟେନ୍ସ, ଇଟ୍ ହାଜ୍ ନଟ୍ ବିନ୍ ରେନିଂ ସିନ୍ସ ମର୍ଣ୍ଣିଂ। ତ ହାଜ୍ ବିନ୍ ମଝିରେ ହିଁ ଆମେ ନଟ୍ ୟୁଜ୍ କରିବା କି ଇଟ୍ ହାଜ୍ ନଟ୍ ବିନ୍ ରେନିଂ ସିନ୍ସ ମର୍ଣ୍ଣିଂ। ସେମିତି ଆମେ କହିବା ସକାଳୁ ବର୍ଷା ହେଉଥିଲା, ମିନ୍ସ ସକାଳୁ ବର୍ଷା ହେଇ ଆସୁଥିଲା, ଆଣ୍ଡ ଟାଇମ୍ କଥା କୁହାଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ କଥା କୁହାଯାଉଛି କି ସକାଳୁ, ତ ସେଥିପାଇଁ ଆମର ଏଇଟା ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା, ଇଟ୍ ହାଡ୍ ବିନ୍ ରେନିଂ ସିନ୍ସ ମର୍ଣ୍ଣିଂ, ଇଟ୍ ହାଡ୍ ବିନ୍ ରେନିଂ ସିନ୍ସ ମର୍ଣ୍ଣିଂ। ସବୁ ସେମ୍, ଖାଲି ହାଡ୍ ହିଁ ଆମେ ୟୁଜ୍ କଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଇଁ। 2 ଘଣ୍ଟାରୁ ସେ ରୋଷେଇ କରୁଥିଲା, ସି ହାଡ୍ ବିନ୍ କୁକିଂ ଫର୍ 2 ଆୱାର୍ସ, ସି ହାଡ୍ ବିନ୍ କୁକିଂ ଫର୍ 2 ଆୱାର୍ସ। 2 ଘଣ୍ଟାରୁ ସେ ରୋଷେଇ କରୁଥିଲା କି, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ହାଡ୍ ସି ବିନ୍ କୁକିଂ ଫର୍ 2 ଆୱାର୍ସ, ହାଡ୍ ସି ବିନ୍ କୁକିଂ ଫର୍ 2 ଆୱାର୍ସ। 2 ଘଣ୍ଟାରୁ ସେ ରୋଷେଇ କରୁନଥିଲା, ନେଗେଟିଭ୍ ସେଣ୍ଟେନ୍ସ, ସି ହାଡ୍ ନଟ୍ ବିନ୍ କୁକିଂ ଫର୍ 2 ଆୱାର୍ସ, ସି ହାଡ୍ ନଟ୍ ବିନ୍ କୁକିଂ ଫର୍ 2 ଆୱାର୍ସ। ସେମିତି 5 ବର୍ଷରୁ ସେ ଏଠାରେ କାମ କରି ଆସୁଥିବ, 5 ବର୍ଷରୁ ସେ ଏଠାରେ କାମ କରି ଆସୁଥିବ, ତ ଏଇଟା ଆମର ହେଇଗଲା କ'ଣ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍, ହି ୱିଲ୍ ହାଭ୍ ବିନ୍ ୱାର୍କିଂ ହିୟର୍ ଫର୍ 5 ଇୟର୍ସ, ହି ୱିଲ୍ ହାଭ୍ ବିନ୍ ୱାର୍କିଂ ହିୟର୍ ଫର୍ 5 ଇୟର୍ସ। ତ 5 ବର୍ଷରୁ ଗୋଟେ ଅନିର୍ଦ୍ଦିଷ୍ଟ ଟାଇମ୍, ସେଥିଲାଗି ଆମେ ଫର୍ ୟୁଜ୍ କଲେ କି ଫର୍ 5 ଇୟର୍ସ, ହି ୱିଲ୍ ହାଭ୍ ବିନ୍ ୱାର୍କିଂ ହିୟର୍ ଫର୍ 5 ଇୟର୍ସ, 5 ବର୍ଷରୁ ସେ ଏଠାରେ କାମ କରି ଆସୁଥିବ। ଓକେ, ସେମାନେ ସକାଳୁ ଖେଳୁଥିବେ, ଦେ ୱିଲ୍ ହାଭ୍ ବିନ୍ ପ୍ଲେଇଂ ସିନ୍ସ ମର୍ଣ୍ଣିଂ, ଦେ ୱିଲ୍ ହାଭ୍ ବିନ୍ ପ୍ଲେଇଂ ସିନ୍ସ ମର୍ଣ୍ଣିଂ। ସେମାନେ ସକାଳୁ ଖେଳୁଥିବେ, ସେମାନେ ସକାଳୁ ଖେଳୁନଥିବେ, ଦେ ୱିଲ୍ ନଟ୍ ହାଭ୍ ବିନ୍ ପ୍ଲେଇଂ ସିନ୍ସ ମର୍ଣ୍ଣିଂ, ଦେ ୱିଲ୍ ନଟ୍ ହାଭ୍ ବିନ୍ ପ୍ଲେଇଂ ସିନ୍ସ ମର୍ଣ୍ଣିଂ। ୱିଲ୍ ହାଭ୍ ମଝିରେ ହିଁ ଆମେ ନଟ୍ ୟୁଜ୍ କରିବା, ତା'ପରେ ଆମର ବିନ୍ ରହିବ, ଦେ ୱିଲ୍ ନଟ୍ ହାଭ୍ ବିନ୍ ପ୍ଲେଇଂ ସିନ୍ସ ମର୍ଣ୍ଣିଂ, ସେମାନେ ସକାଳୁ ଖେଳୁନଥିବେ।
ओके से माने सखळु खेळुथिबे कि इंट्रोगेटिव सेंटेंस विल दे हैव बीन प्लेइंग सिंस मॉर्निंग विल दे हैव बीन प्लेइंग सिंस मॉर्निंग तो विल हैव रु आमे विल को स्टार्टिंग को नै आसबा तापर हमर हैव बीन रहइबो विल दे हैव बीन प्लेइंग सिंस मॉर्निंग से माने सखळु खेळुथिबे कि ओके